ଆଜିର 30ଟି ଅନୁଚିନ୍ତା। ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ। ଘରୁ ବାହାରକୁ ଯିବା ବେଳେ ଡାହାଣ ପାର୍ଶ୍ୱରେ ପାଣି କଳସ ଦେଖିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। କବାଟ ପଛପଟରେ କଉଡ଼ି ଓ ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, କିନ୍ତୁ ଘରର ପଛ କବାଟରେ ଏହା ଝୁଲାଇ ରଖନ୍ତୁ ନାହିଁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତୁ ନାହିଁ, କାରଣ ଏହା ବହୁତ ଖରାପ ଅଟେ। ତେଣୁ ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ମୁହଁରେ ବ୍ରଣ ହେଉଥିଲେ ଡାଳଚିନି ଗୁଣ୍ଡରେ ମହୁ ମିଶାଇ ମୁହଁରେ ଲଗାନ୍ତୁ। ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲେ ଚା ରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ ଓ ବସିକି ପାଣି ପିଅନ୍ତୁ। ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଜୁଆଣି ଖାଆନ୍ତୁ। ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗାଇ ଯାଆନ୍ତୁ। ଆପଣଙ୍କର ସେହି କାମରେ ଜୟଲାଭ କରିବେ। ଘର କିଣିବା କିମ୍ବା ତିଆରି କରିବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ଘରୁ ବାହାରକୁ ଯିବା ବେଳେ ଝାଡୁ ଚାହିଁଲେ ଅଶୁଭ ହୋଇଥାଏ। ଘରର ଦୁଆର ମୁହଁରେ ଭଗବାନଙ୍କ ଫଟୋ କିମ୍ବା ଶୁଭ ଲାଭ ବାଲା ସଂକେତ କାଟିବା ଆବଶ୍ୟକ। ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢାନ୍ତୁ ଓ ମୁଗରେ ତିଆରି ଲଡୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଘାସ ଖାଇବାକୁ ଦିଅନ୍ତୁ। ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ଘରର ପୂର୍ବ ଦକ୍ଷିଣ କୋଣଟିକୁ ଅଗ୍ନିକୋଣ କୁହାଯାଏ, ତେଣୁ ସେଠାରେ ରୋଷେଇ କଲେ ଭଲ ହୁଏ। ଘରର ପୂର୍ବ ଉତ୍ତର କୋଣଟିକୁ ঈଶାନ କୋଣ କୁହାଯାଏ, ତେଣୁ ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କାନରେ ବାନ୍ଧି ନିଜ ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ଠାକୁର ପୂଜା କଲେ ରୋଗ ବୃଦ୍ଧି ହୁଏ। କାଠର ପିଢା ଉପରେ ବସି ଠାକୁର ପୂଜା କଲେ ଦୁର୍ଭାଗ୍ୟ ପଡିଥାଏ। ତେଣୁ କୁଶ କିମ୍ବା କପଡା ଆସନ ଉପରେ ବସି ଠାକୁର ପୂଜା କରିବା ଉଚିତ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, କାରଣ ଏହା ଲକ୍ଷ୍ମୀ ଛାଡ଼ିବାର ଏକ ଲକ୍ଷଣ ଅଟେ। ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟିକା ରଖନ୍ତୁ। ଏହା ଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡିବ ନାହିଁ। ଘରର ସିଡ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରେ ସୁଖ ଶାନ୍ତି ଦେଇଥାଏ। ଘର ତିଆରି କଲାବେଳେ ଧ୍ୟାନ ଦିଅନ୍ତୁ, ଯେପରି ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ଗାଧୋଇବା ଘରେ ନଖ କିମ୍ବା ଦାଢି କାଟନ୍ତୁ ନାହିଁ। କାଚ ପାତ୍ରରେ ଲୁଣ ରଖିଲେ ଶୁଭ ଫଳ ମିଳିଥାଏ। ଘର ପାଖରେ କଇଁଆ ଗଛ, ବାଉଁଶ ଗଛ ଏବଂ ତାଳ ଗଛ ରଖନ୍ତୁ ନାହିଁ। ଗାଈ ଖୁରାର ଧୂଳି, ଧାନର ଧୂଳି ଓ ଭଣଜାର ପାଦ ଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ଶନିବାର ଦିନ ଲୁହା, ଚମଡ଼ା ଜାତୀୟ ଦ୍ରବ୍ୟ, ତେଲ, ଲୁଣ ବା କୋଇଲା କିଣନ୍ତୁ ନାହିଁ ବା ଘରକୁ ଆଣନ୍ତୁ ନାହିଁ। ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦିଥିଲେ ଶୁଭ ଫଳ ମିଳିଥାଏ। ଗଡରେଜର ମୁହଁ ଦକ୍ଷିଣ ଦିଗକୁ କରି ଘରେ ରଖନ୍ତୁ ନାହିଁ। ଶନି ଦେବତାଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଘରେ କଦାପି ଅଚଳ ଘଣ୍ଟା ରଖନ୍ତୁ ନାହିଁ। ଯଦି ଘରେ ନେଉଳ କିମ୍ବା ଧଳାପାରର ମୂର୍ତ୍ତିଟିଏ ରଖନ୍ତି, ତେବେ ଆପଣଙ୍କର ମଙ୍ଗଳ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।